ସମୟ ସମୟ ବସାନୁକ୍ର କ୍ରମ ଅନୁସାରେ ଯେଉଁ ମତ୍ସ୍ୟଜୀବୀମାନେ ଏଠି ବସବାସ କରୁଥିଲେ ସେମାନେ କେତେ ପ୍ରକୃତ ଏବେ ଚିଲିକା ଭିତରେ ଅଛନ୍ତି, କେତେ ବିଭିନ୍ନ ରାଜ୍ୟକୁ ଯାଇକରି ଦାଦନ ଶ୍ରମିକ ପାଲଟିଛନ୍ତି? ଆଜ୍ଞା 10 ଲକ୍ଷ ଟଙ୍କା ଜାଲ ସବୁ ଉପରେ ତୋଇ ଆମେ ସବୁ ଆଜ୍ଞା ପିଲାମାନେ ସବୁ କଲିକତା ବାହାରୁ ଦାଦନ କେତେ ପରିବାର ଅଛନ୍ତି ତାର କିଛି ହିସାବ ଅଛି? 5000 ଲୋକ ଯାଇଛନ୍ତି ଆଜ୍ଞା, ଅଧିକ ପରିବାର 2-3 ଜଣ ଯାଇଛନ୍ତି। ଏଠି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଅଛି, ଇଚ୍ଛା ଶକ୍ତିର ଅଭାବ ଅଛି। ସାର୍ବଜନୀନ ଭାବରେ ଗୋଟେ ଚିଲିକା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଦରକାର ହେଉଛି। ନୀଳାମ୍ବୁ ଚିଲିକା ଏବେ ଶୁଖି ଯାଇଛି, ଚିଲିକା ଉପରେ ନିର୍ଭର କରୁଥିବା ପ୍ରାୟ 10,000 ମତ୍ସ୍ୟଜୀବୀ ସେମାନେ ଜୀବିକା ହରାଇଛନ୍ତି, ଅନେକ ମତ୍ସ୍ୟଜୀବୀ ସେମାନେ ଦାଦନ ଯାଉଛନ୍ତି। ଆମେ ଏତେ ଦୁର୍ଦିନ ଅବସ୍ଥାରେ ଅଛୁ, ସିଧିଆବେଳେ ଆସୁଛନ୍ତି ଦେଖୁଛନ୍ତି, କିନ୍ତୁ ସମସ୍ୟା ସମାଧାନ କରୁନା, ସମସ୍ୟା ସମାଧାନ କରୁନା। ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ସରକାର ଗୋଟେ ନିତାବିଷ୍ଣୁ ଯେ ମତ୍ସ୍ୟଜୀବୀଙ୍କୁ ଶୋଷଣ କରିବାକୁ ସମସ୍ତଙ୍କର ଆଗ୍ରହ, ବାସ୍ତବ ସ୍ଥିତି ଉପରେ କେହି ପ୍ରାଧାନ୍ୟ ଦିଅନ୍ତି ନାହିଁ। ଆଇଟି ସଚିବ ସେ ନିଜେ ଆସିକି ଏଠି ଦେଖନ୍ତୁ କିଭଳି ଭାବରେ ମୋ ଗାଁର ଲୋକ ଅଛନ୍ତି। ଚିଲିକା କୂଳ ଅରଖକୁଦରୁ ଦେଖନ୍ତୁ ମହାପଞ୍ଚାୟତ, ଶୁଖିଲା ଚିଲିକାର ଦୁଃଖ। ରବିବାର ରାତି 8:00।